Hello friends, welcome to our channel Odia Google. ମୁଁ ଆଜି ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ କହିବାକୁ ଯାଉଛି। ଆପଣମାନେ ସମସ୍ତେ ଶୋଇବା ସମୟରେ ନିଶ୍ଚୟ ସ୍ୱପ୍ନ ଦେଖୁଥିବେ। ହେଲେ ସ୍ୱପ୍ନ ଦେଖିବା ସମୟରେ ଆପଣଙ୍କ ଶରୀର ସହ କ'ଣ କ'ଣ ହୋଇଥାଏ ଏବଂ ଜଣେ ବ୍ୟକ୍ତି ସର୍ବାଧିକ କେତେ ସମୟ ପର୍ଯ୍ୟନ୍ତ ସ୍ୱପ୍ନ ଦେଖିଥାଏ, ଏହିପରି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ କହିବାକୁ ଯାଉଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ୟାକ୍ଟ ନମ୍ବର 1, ଯେତେବେଳେ ଆମେ ସ୍ୱପ୍ନ ଦେଖିଥାଉ, ସେତେବେଳେ କିଛି ସମୟ ପାଇଁ ଆମ ଶରୀର ପାରାଲାଇଜ୍ ହୋଇଯାଇଥାଏ। ଫ୍ୟାକ୍ଟ ନମ୍ବର 2, ଆମେ ଯାହା ବି ସ୍ୱପ୍ନ ଦେଖିଥାଉ, ତାହାର 90% ଆମେ ନିଦ ଭାଙ୍ଗିବାର 5 ମିନିଟ୍ ପରେ ଭୁଲି ଯାଇଥାଉ। ଫ୍ୟାକ୍ଟ ନମ୍ବର 3, ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଅନ୍ଧ ବ୍ୟକ୍ତିମାନେ ମଧ୍ୟ ସ୍ୱପ୍ନ ଦେଖିଥାନ୍ତି। ଫ୍ୟାକ୍ଟ ନମ୍ବର 4, ମଣିଷ ଗୋଟେ ରାତି ମଧ୍ୟରେ ସର୍ବାଧିକ 4ରୁ 7ଟି ସ୍ୱପ୍ନ ଦେଖିଥାଏ। ଫ୍ୟାକ୍ଟ ନମ୍ବର 5, ପଶୁମାନେ ମଧ୍ୟ ସ୍ୱପ୍ନ ଦେଖିଥାନ୍ତି। ଫ୍ୟାକ୍ଟ ନମ୍ବର 6, ମଣିଷ ସବୁଠାରୁ ଅଧିକ ଲମ୍ବା ସ୍ୱପ୍ନ ସକାଳେ ହିଁ ଦେଖିଥାଏ। ଏହା 30ରୁ 45 ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ। ଫ୍ୟାକ୍ଟ ନମ୍ବର 7, ଆମେମାନେ ଭଲ ସ୍ୱପ୍ନ ଠାରୁ ଖରାପ ସ୍ୱପ୍ନ ଅଧିକ ଦେଖିଥାଉ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିପରି ଅଧିକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।